ପ୍ରଭୁ ଜଗନ୍ନାଥ ମନ୍ଦିର, ଅମରନାଥ ମନ୍ଦିର, କେଦାରନାଥ ମନ୍ଦିର, ଏମିତି ଅନେକ ଆସ୍ଥାପୀଠ ଭାରତରେ ପୁରୁଣା କାଳରୁ ଅଛି। କିନ୍ତୁ କେବେ ଆପଣ ଏହି ମନ୍ଦିର କଥା ଶୁଣିଛନ୍ତି, ଯିଏ ଦୁଇଥର ବୁଡ଼ି ଜଳ ଅଭିଷେକ କରିଥାଏ? ଆଜି ମୁଁ ଆପଣଙ୍କୁ କହିବି ଅଦ୍ଭୁତ ରହସ୍ୟ ସେହି ଦିବ୍ୟ ମନ୍ଦିରର, ଯିଏ ଲହଡ଼ିରେ ହଜିଯାଉଛି ଓ ଏହା ପଛରେ ସେହି କାହାଣୀ ମନ୍ଦିରର ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଟାଣି ଆଣିଥାଏ। ନମସ୍କାର, ମୁଁ ରାଜୀବ, ଆପଣଙ୍କୁ ଟେକ୍ନିକାଲ 0.2 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତିଦିନ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। 150 ବର୍ଷ ପୂର୍ବେ ଏହି ମନ୍ଦିରକୁ ଖୋଜାଯାଇଥିଲା। ଆଉ ଏହି ମନ୍ଦିରର ପଛର କାହାଣୀ ବହୁତ ଅଲଗା ଅଟେ। ଶିବଙ୍କ ବଡ଼ ଭକ୍ତ ଭିତରୁ ତାଡ଼କାସୁରର ଆସ୍ଥାରେ ପ୍ରସନ୍ନ ଶିବ ଭଗବାନ ତାଡ଼ାସୁରକୁ ବରଦାନ କରିଥିଲେ, ଯାହାଦ୍ୱାରା ତାଡ଼ାସୁରର ଅଭିଦେଇ ଜୀବନ ମାଗିଥିଲେ ଆଉ କହିଥିଲେ, "ଶିବପୁତ୍ର ହିଁ ମୋତେ ହରାଇ ପାରିବେ।" ବରଦାନ ମିଳିବା ପରେ ଦେବଲୋକରେ ସେ ହାହାକାର କରିଚାଲିଲେ। ଦେବୀ, ଦେବତା, ଋଷିମୁନି ଶିବ ଭଗବାନଙ୍କ ପାଖକୁ ପହଞ୍ଚିଥିଲେ ଆଉ ଶିବ ପାଖରେ ତାଡ଼କାସୁରର ଅତ୍ୟାଚାର ବିଷୟରେ କହିଥିଲେ। ଭଗବାନ ଶିବଙ୍କ ଶକ୍ତିରେ ଶ୍ୱେତ ପର୍ବତରୁ ଭଗବାନ କାର୍ତ୍ତିକଙ୍କ ଜନ୍ମ ହୋଇଥିଲା। ଚାରି ଆଖି, 12 ଭୁଜା ଆଉ ଛଅଟି ମୁଣ୍ଡ କାର୍ତ୍ତିକ ଭଗବାନ ତାଡ଼କାସୁରର ବଧ କରିଥିଲେ। କିନ୍ତୁ ତାଡ଼କାସୁରକୁ ବଧ କରିବା ପରେ ଭଗବାନ କାର୍ତ୍ତିକଙ୍କ ମନ ଭରି ଯାଇଥିଲା, କାରଣ ତାଡ଼କାସୁର ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ପୁଣି ଭଗବାନ ବିଷ୍ଣୁଙ୍କ କହିବା ଦ୍ୱାରା ଯେଉଁ ଜାଗାରେ ତାଡ଼କାସୁରର ବଧ ହୋଇଥିଲା, ସେଠି ସବୁ ଦେବୀ ଦେବତାମାନେ ମହାସାଗର ସଙ୍ଗମ ତିଥିରେ ବିଶ୍ୱନନ୍ଦନ ସ୍ତମ୍ଭର ସ୍ଥାପନା କରାଯାଇଥିଲା ଆଉ ଭଗବାନ ଶିବ ସେଠି ଆସି ବସିଥିଲେ। ସେଦିନଠାରୁ ଏ ମନ୍ଦିର ବିଶ୍ୱବିଖ୍ୟାତ ହୋଇଯାଇଥିଲା। ଲହଡ଼ିରେ ଅଭିଷେକ କରୁଥିବା ଏହି ମନ୍ଦିର ଦିବ୍ୟ ମନ୍ଦିରରେ ରହିଛି। ଆରବ ସାଗରରେ ଖମ୍ବାଦାର ଖାଡ଼ିରେ, ସେଠି ସାଗର ନଦୀର ସାଗରର ସଙ୍ଗମରେ ଏହି ମନ୍ଦିର ରହିଛି। ଗୁଜରାଟର ବଡ଼ୋଦ୍ରାରୁ 85 କିଲୋମିଟର ଦୂର ବାରୁଦ ଜିଲ୍ଲାର ଚାମ୍ବୁସୁ ଅସିଲର କାବି ଗାଁରେ ଅବସ୍ଥିତ ଏହି ଦିବ୍ୟ ମନ୍ଦିର। ସମୁଦ୍ର ମଝିରେ ଥିବା ଏହି ମନ୍ଦିରର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ପ୍ରସନ୍ନ କରିଥାଏ। ଭୋଲାବାବାଙ୍କ ଗୋଟିଏ ରୂପ ସମ୍ବେଶ୍ୱର ମହାଦେବ ନାମରେ ବି ଜାଣନ୍ତି। ସମୁଦ୍ରର ଜୁଆର ଦୁଇଥର ମନ୍ଦିର ଭିତରେ ପ୍ରବେଶ କରି ଶିବଲିଙ୍ଗରେ ଅଭିଷେକ କରି ଚାଲିଯାଏ। ଉଚ୍ଚ ଜୁଆରର ଲହଡ଼ିରେ ମନ୍ଦିର ବୁଡ଼ିଯିବା କାରଣରୁ ଏହାର ନାମ ଗାଏବ ମନ୍ଦିର କୁହାଯାଇଥିଲା। ଯେବେ ଲହଡ଼ି ଧୀରେ ଧୀରେ ଚାଲିଯାଏ, ସେତେବେଳେ ମନ୍ଦିରଟି ସମୁଦ୍ର ଭିତରୁ ପ୍ରକଟ ହେବାର ଦେଖିପାରିବେ। ସମୁଦ୍ର ଦେବତାଙ୍କ ଦ୍ୱାରା ଶିବଲିଙ୍ଗର ଅଭିଷେକ ବହୁତ କାଳରୁ ଚାଲିଆସୁଛି। ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି ଶିବଲିଙ୍ଗର ପ୍ରାକୃତିକ ଅଭିଷେକ ଦେଖିବା ପାଇଁ। ସେଥିପାଇଁ ଏହି ମନ୍ଦିରର ଦର୍ଶନ ପାଇଁ ଗୋଟେ ଦିନର ସମୟ ଲାଗିଯାଇଥାଏ। ପ୍ରତିବର୍ଷ ଶିବରାତ୍ରି ଆଉ ଅମାବାସ୍ୟାକୁ ଏହି ଜାଗାରେ ବଡ଼ ବଡ଼ ମେଳା ଲାଗିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶିବଙ୍କର ପ୍ରସିଦ୍ଧ ମନ୍ଦିର। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।